ଜୟ ମୋ କାଳିଆ କାହ୍ନୁ। ସମସ୍ତ ଟେଲର ଭଉଣୀମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ 36 ସାଇଜ୍ର ବ୍ଲାଉଜକୁ ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ କଟିଂ କରିଛି। ସତରେ ଯଦି ବ୍ଲାଉଜ ଶିଖିବା ପାଇଁ ଇଚ୍ଛା, ତ ଆଜିର ଭିଡ଼ିଓକୁ କେହି ବି ମିସ୍ କରନ୍ତୁନି। ଦେଖନ୍ତୁ, 36 ସାଇଜ୍ ବ୍ଲାଉଜକୁ ମୁଁ ଆଗରୁ ବି କଟିଂ ଦେଖେଇଛି, ତ ପୁଣି ଆଜି କାହିଁକି କଟିଂ ଦେଖାଉଛି? କାହିଁକି ନା ସମସ୍ତଙ୍କ ବଡ଼ିର ମାପ କିଛି ଅଲଗା ଅଲଗା ଥାଏ। ଯେମିତିକି ମନେକର ଦୁଇ ଜଣ ମଣିଷ, ତ ଜଣଙ୍କର ଛାତି 36 ଆସୁଥିବ, ଅଣ୍ଟା 29 ଆସୁଥିବ, ଆଉ ଜଣଙ୍କର ଛାତି 36 ଆସୁଥିବ, ଅଣ୍ଟା 32 ଆସୁଥିବ, ଏଇପରିକା। ଯଦି ସମସ୍ତଙ୍କ ବଡି ଫିଟିଂ ବ୍ଲାଉଜ ବନେଇବା ପାଇଁ ଚାହୁଁଛନ୍ତି, ତ ମୋଟେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ଅଲରେଡ଼ି ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଏଥର ପ୍ରଥମେ ବ୍ୟାକ୍ ସାଇଡ଼୍କୁ କାଟି ନେବା। ବ୍ୟାକ୍ ସାଇଡ଼୍ର କପଡ଼ା ମୁଁ ପକେଇଲି, ସିଧା ପଟଟା ଭିତରକୁ ରଖିଛି, ଓଲଟା ପଟଟା ବାହାରକୁ ରଖିଛି। ଦେଖନ୍ତୁ, ଏଥର କପଡ଼ାକୁ ଆମେ ଆଗକୁ କେତେ ଫୋଲ୍ଡ କରିବା? ଆମେ ଛାତିର ମେଜରମେଣ୍ଟ ନେଇଯିବା। ଏଇଠି ମୁଁ ସ୍କ୍ରିନ୍ ଉପରେ ବ୍ଲାଉଜର ମେଜରମେଣ୍ଟ ସବୁ ଦେଖାଇ ଦେଇଛି। ଯେତିକି ଅଛି ତାକୁ ଚାରି ଭାଗରୁ ଗୋଟେ ଭାଗ କରିକି ଏକ୍ସଟ୍ରା 2 ଇଞ୍ଚ ପରି ଆମେ କପଡ଼ା ଆଗକୁ ରଖିବା। ତାପରେ ଦେଖନ୍ତୁ, ଲମ୍ବ ମାପ, ଏଠି ଲମ୍ବ ମୋର 14 ଇଞ୍ଚ ଅଛି। ମୁଁ 1 ଇଞ୍ଚ ଏକ୍ସଟ୍ରା ରଖିକି 15 ଇଞ୍ଚରେ ଏଠି ଦାଗ ଦେଇନେଲି। ଦୁଇ ପଟେ ଦୁଇଟା ଦାଗ ଦେଇକି ସିଧା ଗାର ଟାଣି ନେବେ। ତାପରେ କାନ୍ଧ ମାପ ନେବା। କାନ୍ଧକୁ ମୁଁ ଏଇଠି 5 ଇଞ୍ଚରେ ରଖୁଛି, କାହିଁକି ନା ମୋର ପଛପଟ କପଡ଼ାଟା ପିଠି ପଟେ 4 ଇଞ୍ଚରେ ରହିବ, ସେଥିପାଇଁ। ତ ଏଠି କାନ୍ଧ 5, ତା ତଳକୁ ଆଉ ଗୋଟେ 5 ରଖିକି ସିଧା ଗାର ଟାଣି ନେଲି। ସେଇ ଗାରରେ ଗୋଟେ 6 ଇଞ୍ଚର ଦାଗ ଦେଲି। ତ ଆଗକୁ ବି ଗୋଟେ 6 ଇଞ୍ଚର ଦାଗ ଦେଇକି ସିଧା ଗାର ଆଗକୁ ଟାଣି ରଖିଲି। ସେଇ ଗାରରେ ଛାତିର ମାପ ନେଲି, 36କୁ ଚାରି ଭାଗରୁ ଗୋଟେ ଭାଗ, ପୁଣି ମୁଁ ଦେଢ଼ ଇଞ୍ଚ ଏଇଠି ଏକ୍ସଟ୍ରା ରଖିଛି। ତାପରେ ଅଣ୍ଟା। ଅଣ୍ଟାକୁ ସେମିତି ଚାରି ଭାଗରୁ ଗୋଟେ ଭାଗ। ଗୋଟେ ଭାଗ ନେଲା ପରେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବେ, କାହିଁକିନା ଟେକିଂ ସିଲେଇ ପାଇଁ। ପୁଣି ଦେଢ଼ ଇଞ୍ଚ ଏକ୍ସଟ୍ରା, ଯେମିତି ଆମେ ଛାତି ପାଖରେ ଦେଢ଼ ଇଞ୍ଚ ଏକ୍ସଟ୍ରା ରଖିଲେ, ବୁଝିଲା? ତାପରେ ଦେଖନ୍ତୁ, ଏଠି କାଖ ପାଖରେ ଗୋଟେ ଦେଢ଼ ଇଞ୍ଚର ଦାଗ ଦେଇଦେଲି। ତ କାଖ ଯେଉଁ ଆମେ 6ରେ କାଟିଥିଲେ, 6ର ଅଧାରେ ଗୋଟେ ଦାଗ ଦେଇକି ଆମେ ସେଇଠି ଗୋଲ ବୁଲେଇ ନେବା। ଗୋଲ ଏଇଠି ଷ୍ଟିଚିଂ ଲାଇନ୍ ପାଖକୁ ଆଣିକି ଆଗକୁ ପୁଣି ଦୁଇ ସୁତରେ ଆମେ ତଳକୁ ଖସେଇ ନେବା। ତ ଏଥର ଚାଲନ୍ତୁ, ଷ୍ଟିଚିଂ ଲାଇନ୍ ଗୋଟେ ଗାର ପକାଇ ନେବା, ଏକ୍ସଟ୍ରା କପଡ଼ା ଉପରେ ଆଉ ଗୋଟେ ଗାର ପକାଇ ନେବା ସାଇଡ଼୍ରେ। ବୁଝିପାରିଲେ? ଏଥର ଆମେ ଗଳା ପାଖକୁ ଆସିବା। ଆମେ ପଛପଟେ ଯଦି 4 ଇଞ୍ଚର ରହିବାର ଅଛି, ତେଣୁ ମୁଁ ଏଇଠି 4 ଇଞ୍ଚ 3 ପା, ମାନେ 5 ଇଞ୍ଚକୁ 2 ସୁତ କମ୍ରେ ରଖୁଛି। ଗୋଟେ ଦାଗ ଦେଲି, ଆଗକୁ ଅଢ଼େଇ ଇଞ୍ଚରେ ଦାଗ ଦେଉଛି। ଚାଲନ୍ତୁ, ଗଳା ପାଖରେ ଏଥର ଦେଢ଼ ଇଞ୍ଚରେ ଗୋଟେ ଦାଗ ଦେଲି। ଦେଢ଼ ଇଞ୍ଚରେ ଦାଗ ଦେଇକି ମୁଁ ବକ୍ସ ପରି ଗାର ଟାଣି ନେଲି। ଗଳା ପାଖରେ ସେଇଠି ଇଞ୍ଚିଏ 3 ପା ବି ରଖିପାରିବ, କିନ୍ତୁ ମୁଁ ଦେଢ଼ ଇଞ୍ଚ କ'ଣ ପାଇଁ ରଖିଛି ନା ତାଙ୍କ କାନ୍ଧ ବାରମ୍ବାର ଖସି ଯାଉଥିବାରୁ ପୁରା ଟାଇଟ୍ ଫିଟିଂ ସେ କହିଛନ୍ତି, ସେଥିପାଇଁ ଦେଢ଼ ଇଞ୍ଚ ରଖିଲି। ତ ଏଇ ଗୋଲେଇଟା ଯେତେବେଳେ ଆମେ ଦେବା, ଗୋଲେଇଟା ଅଳ୍ପ ଟିକେ ହାଲକା ହାଫ୍ ଇଞ୍ଚ ବାହାରକୁ ବାହାର କରିକି ଗୋଲେଇ ଦେଲେ ଗୋଲେଇଟା ସୁନ୍ଦର ପରଫେକ୍ଟ ଆସେ। ଆମେ ଯଦି ପଛପଟେ ଅଲଗା କିଛି ଡିଜାଇନ୍ କରିବା ପାଇଁ ଚାହିଁବା, ତ ସେଇ ବକ୍ସ ଭିତରେ ହିଁ କରିପାରିବା, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଅଣ୍ଟା ପାଖରେ ଗୋଟେ ହାଫ୍ ଇଞ୍ଚ ଉପରକୁ ଉଠେଇ ନେଲି। ତ ଟେକିଂ ସିଲେଇ ଆମେ କେତେରେ ଦେବା? ଟେକିଂ ସିଲେଇ ଆମେ ଫୋଲ୍ଡ ପାଖରୁ ଗୋଟେ 4 ଇଞ୍ଚର ଦାଗ ଦେଲି, ଉପରକୁ ପୁଣି ସେଇ 4 ଇଞ୍ଚର ଦାଗ ଉଠେଇ ନେଲି। ତ ଏମିତି ଯେତେବେଳେ ଟେକିଂ ସିଲେଇ ଆମେ ଦେବା, ଏଠି ଗୋଟେ ପାଏରେ ଆମେ ସିଲେଇ କରିବା, ହାଫ୍ ଇଞ୍ଚରେ ସିଲେଇ କରିବାନି। ମୁଁ ଆଗରୁ ବି ବାରମ୍ବାର କହିଛି, ଗୋଟେ ପାଏରେ ସିଲେଇ କରିବା। ତ ଏଠି ଯେଉଁ ହାଫ୍ ଇଞ୍ଚରେ ସାଇଡ଼୍ରେ ଦାଗ ଦେଇଥିଲି, କ୍ରସ୍ କରିକି ମୁଁ ଗାର ଟାଣି ନେଲି। ତାପରେ କାଟି ନେଉଛି। ଫାଷ୍ଟ ବ୍ୟାକ୍ ସାଇଡ଼୍ ଗୋଲେଇ ପାଖରୁ କଟା ଷ୍ଟାର୍ଟିଂ କଲି, ତ ଚାରି ପାଖ କାଟି ନେଉଛି। ବ୍ୟାକ୍ ସାଇଡ଼୍ କାଟିବା ସରିଯାଇଛି। ଯେଉଁଠି ସିଲେଇ କରିବ, ସେଇଠି ଟିକେ ଫୁଟକା ଚିହ୍ନ ଦେଇଦେବ। ଚାଲନ୍ତୁ, ଫ୍ରଣ୍ଟ ସାଇଡ଼୍ କାଟିକି ଦେଖେଇବା। ଏଥର ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ ଗୋଟେ ଲାଇନ୍ରେ ଏକାଥରେ କାଟିବି। ଭି ପଟି ବାହାର କରିବି, ଏସ୍ ପଟି, ପଫ୍ ପଟି ଆଉ ହାତ ସବୁକିଛି। ସେଥିପାଇଁ ଫାଷ୍ଟ ମୁଁ ମେଜରମେଣ୍ଟ ନେଇଯିବି, କାହିଁକି ନା ମୋର ଏଇଠି ହାତର ଲମ୍ବ ଅଛି 5 ଇଞ୍ଚ, ତେଣୁ ମୁଁ 6 ଇଞ୍ଚ ରଖିବି। ମୋର ଗୋଟେ ଲାଇନ୍ରେ କପଡ଼ା କାଟିଲେ ହାତ ପାଇଁ ସର୍ଟ ପଡ଼ିବ କି ନାହିଁ, ମୁଁ ସେଇଟା ଫାଷ୍ଟ ଦେଖିଦେବି। ଚାଲନ୍ତୁ, ଫାଷ୍ଟ ଯେଉଁଠି ବ୍ୟାକ୍ ସାଇଡ଼୍ ଆମେ କାଟିକି ବାହାର କରିଥିଲେ, ସେଇ ସିଧାରେ ଗୋଟେ ସମାନ ଭାବରେ ଗାର ଟାଣି ନେବା। ଦେଖନ୍ତୁ, ତାପରେ ସେଇ ଗାର ପାଖରୁ ଗୋଟେ 5.5ରେ ଦାଗ ଦେଇଦେବା। ସେଇ ଦାଗ ପାଖରୁ ଆମର ବ୍ୟାକ୍ ସାଇଡ଼୍ କେତେ ଇଞ୍ଚର ଥିଲା? 15 ଇଞ୍ଚ। ଗୋଟେ ଦାଗ ଦେଇଦେବା 15 ଇଞ୍ଚ। ତାପରେ ଦେଖିବା ଆମର ହାତ ପାଇଁ କପଡ଼ା ଅଛି କି ନାହିଁ। ତ ଏଇଠି ମୋର ସଫିସିଏଣ୍ଟ କପଡ଼ା ଅଛି, ସେଥିପାଇଁ ମୁଁ ଆଉ ଭି ପଟିକୁ ଏକ୍ସଟ୍ରା ବାହାର କରିବିନି, ଏଇ ତଳ ପଟୁ ବାହାର କରିବି। ତ 5.5ରେ ମୁଁ ଦୁଇ ପଟେ ଦାଗ ଦେଇକି ସିଧା ଗାର ଟାଣି ନେଲି। ଏଇଟା ଏଇଠି ଭି ପଟି ବାହାରିବ। ଚାଲନ୍ତୁ, ଏଥର ବ୍ୟାକ୍ ସାଇଡ଼୍କୁ ପକାଇ ନେବା ଏଇ ଗାର ପାଖରୁ। ଯଦି ଆମର ଲମ୍ବା ହାତ ହୁଏ, ତେବେ ଆମେ ଏଇଠି ଭି ପଟି ବାହାର କରିବାନି, ଏକ୍ସଟ୍ରା ବାହାର କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଯେତେବେଳେ ମୁଁ ପକାଉଛି ଫ୍ରଣ୍ଟ ସାଇଡ଼୍ ଉପରେ, ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ରହୁଛି। ତ ଫୋଲ୍ଡ ପାଖରେ ସେପଟେ ହାଫ୍ ଇଞ୍ଚ ଏକ୍ସଟ୍ରା ମୁଁ ରଖିଛି। ତାପରେ ଆମର ଯେମିତି ବ୍ୟାକ୍ ସାଇଡ଼୍ କପଡ଼ା ପଡ଼ିଛି, ତାରି ଅନୁସାରେ ଆମେ ଭଲ ଭାବରେ ମାର୍କିଂ ଦେଇନେବା। ଏଇଠି ଦେଖନ୍ତୁ, କାଖ ପାଖରେ ଆମେ ଯେଉଁ 2 ସୂତ୍ର ତଳକୁ ଖସେଇକି ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ଆମେ ଫ୍ରଣ୍ଟ ସାଇଡ଼୍ରେ 2 ସୁତ ଖସେଇବାନି। ଫ୍ରଣ୍ଟ ସାଇଡ଼୍ରେ ଆମେ ସେମିତି ସମାନରେ ନେଇଯିବା, ପୂର୍ବରେ ବ୍ୟାକ୍ ସାଇଡ଼୍ ଯେମିତି ସମାନରେ ଥିଲା। ଏଥର ବ୍ୟାକ୍ କପଡ଼ାକୁ ଆମେ ଉଠେଇ ନେବା। ତ ପ୍ରଥମେ ଏଇଠି ଗଳାର ମାପ ନେଇଯାଉଛି। ଗଳା ମୁଁ କାନ୍ଧ ପାଖରୁ 6 ଇଞ୍ଚରେ ଦାଗ ଦେଇକି ବକ୍ସ ବନେଇ ନେବି ଗୋଟେ। ଦେଖନ୍ତୁ, ତାପରେ ଗଳାର ମାର୍କିଂ ମୁଁ କରି ନେଉଛି ଏଇଠି ଗୋଲ କରିକି। ତାପରେ ଚାଲନ୍ତୁ କାଖ ପାଖକୁ ଯିବା। କାଖ ପାଖରେ ଆମେ ଗୋଟେ ହାଫ୍ ଇଞ୍ଚର ଭିତରକୁ ଦାଗ ଦେଇକି ପୁଣି ତାକୁ ଗୋଲେଇ ସେପ୍ କରିବା, କାହିଁକି ନା ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ କାଟୁଛେ। ତ ବ୍ୟାକ୍ ସାଇଡ଼୍ ପାଇଁ ଆଗରୁ ମାର୍କିଂ ଦେଇଥିଲେ, ସେଥିପାଇଁ ଆମେ ହାଫ୍ ଇଞ୍ଚ ଭିତରକୁ ନେବା। ତାପରେ କାନ୍ଧ ପାଖରୁ ବୁଷ୍ଟ ପଏଣ୍ଟକୁ। ବୁଷ୍ଟ ପଏଣ୍ଟ ହେଉଛି ବ୍ଲାଉଜର ମେନ୍ ଜିନିଷ। ଆମେ ବୁଷ୍ଟ ପଏଣ୍ଟ ଦାଗଟା ଏଠି ମୁଁ 11 ଇଞ୍ଚରେ ରଖୁଛି, ମାନେ 11 ଇଞ୍ଚରେ। ତ ଏଇ ସିଧା ଆମେ ଲାଇନରେ ଗୋଟେ ଗାର ଟାଣିବା। ତ ଗାରଟାକୁ କେମିତି ଟାଣିବା? ଗାରଟା ବଙ୍କା ହେଇଗଲେ ଚଳିବନି, ସେଥିପାଇଁ ଆମେ ତଳକୁ ଗୋଟେ ମାପ ନେଇଯିବା। ତା ସେଇ ଅନୁସାରେ ଆମେ ଦୁଇ ସାଇଡ଼ରେ ପୁଣି ଦାଗ ଦେଇଦେବା। ସେଇ ଦାଗକୁ ଟଚ୍ କରିକି ସିଧା ଲାଇନରେ ଗାର ଟାଣି ନେବା। ତାପରେ ଦେଖନ୍ତୁ, ସେଇ ଗାରରେ ଆମେ କଟୋରୀର ମାପ ନେବା। ତ କଟୋରୀର ମାପ କେମିତି ନେବା, ମୁଁ ଏଇଠି ଗୋଟେ ସୂତ୍ର ବତେଇ ଦେଉଛି। ଆମ ବ୍ଲାଉଜର ଛାତି ଯେତିକି ଥିବ, ଛାତିକୁ ଚାରି ଭାଗରୁ ଗୋଟେ ଭାଗ, ଗୋଟେ ଭାଗରୁ ପୁଣି ଦେଢ଼ ଇଞ୍ଚ ମାଇନସ୍ କରିବ, ସେତିକି ଆମ କଟୋରୀରେ ଯିବ। ମୋର ଏଇଠି 36 ସାଇଜ୍ ବ୍ଲାଉଜର ସେଭେନ୍ ପଏଣ୍ଟ ଅଧେ, ମାନେ ସାତ ଅଧେ ଯାଇଛି। ସେଇ ଅନୁସାରେ ଆମେ ତଳକୁ ଗୋଟେ ଦାଗ ଦେଇକି ସିଧା ପୁଣି ତଳକୁ ଗାର ଟାଣି ନେବା ଏସ୍ ପଟିର ଲାଷ୍ଟ ପାଖକୁ। ଲାଷ୍ଟ ପାଖକୁ ବି ଯଦି ନ ଟାଣିବ ଚଳିବ। ତ ଏଠି ମୁଁ ଲାଷ୍ଟ ପାଖକୁ ଟାଣି ଦେଇଛି। ତାପରେ ଦେଖନ୍ତୁ, କାଖ ପାଖରୁ ଏଠି ଆମେ ଅଢ଼େଇ ଇଞ୍ଚର ଗୋଟେ ଦାଗ ନେଇଯିବା। ଗଳା ପାଖରେ ଆମେ 1 ଇଞ୍ଚର ଉପରକୁ ଦାଗ ନେଇଯିବା। ଏଇ ଦାଗକୁ, ଅଢ଼େଇ ଇଞ୍ଚ ଦାଗକୁ ଟଚ୍ କରିକି ଆମେ ଗୋଟେ ଗୋଲେଇ ସେପ୍ ଦେବା, ଯେମିତିକି ଆମର ଏସ୍ ପଟିର ଗୋଲଟା ସାଇଜ୍ରେ ଆସିବ। ଏଠି ମୁଁ କଟୋରୀ ବାହାର କରୁନି। ଏସ୍ ପଟିର ଗୋଲଟା ଯେମିତି ସାଇଜ୍ରେ ଆସିବ, ଯେଉଁଠି ଆମର ଗୋଲ ଚିହ୍ନଟା ଦେଲେ ସାଇଜ୍ ଆସିବ, ସେଇ ଜାଗାରେ ତୁମେ ଗୋଲ ଚିହ୍ନ ଦେବ। ବୁଝିହେଲା? ଆମେ କଟୋରୀକୁ ତ ଅଲଗା ବାହାର କରିବା, ସେଥିପାଇଁ ଏସ୍ ପଟିର ଗୋଲଟା ଏଠି ଯେମିତି ସାଇଜ୍ରେ ରହିବ, ସେ ଆମେ ଏସ୍ ପଟିକୁ ଲକ୍ଷ୍ୟ କରି ଗୋଲ କରିବା। ତ ତାପରେ ଚାଲନ୍ତୁ ଭି ପଟି ବାହାର କରିନେବା। ଭି ପଟି ମୁଁ ଏଠି 5 ଇଞ୍ଚର ରଖୁଛି। ଏଇ ଗାର ପାଖରେ ଗୋଟେ 4 ଇଞ୍ଚର ରଖୁଛି। ଦେଖୁଛନ୍ତି, ଲାଷ୍ଟ ପୁରା ମାପଟି ନେବେନି, କାହିଁକି ନା ସେଇ ଗାର ପାଖରେ ମାପ ନେଲେ ଆମ ଭି ପଟିର ସାଇଜ୍ଟା ଭଲ ଭାବରେ ଆସେ। ତାପରେ ଦେଖନ୍ତୁ, ସ୍କେଲ୍କୁ ଯେଉଁ ପକାଇବେ, କ୍ରସ୍ ପଟେ ପକାଇବେ। ପକାଇକି ଭି ପଟି ମୋର ଏଇଠି ବାହାରିଗଲା। ତାପରେ କଟୋରୀର ତଳ ପଟି ଏଇ ଜାଗାରୁ ବାହାରିବ। ଦେଖନ୍ତୁ, ଏଠି ଯେଉଁ ଭି ପଟିରେ ଦାଗ ଦିଆହେଇଛି, ଭି ପଟି ଠାରୁ ଉପରକୁ ଗୋଟେ 2 ଇଞ୍ଚ ପାଏ, ମାନେ 2 ଇଞ୍ଚ 2 ସୁତରେ ଗୋଟେ ଦାଗ ଦେଇଦେଲି। ତାପରେ କଟୋରୀର ଲାଷ୍ଟ ଯେଉଁ ଗାର ଟାଣିଛେ, ସେଇ ଗାରରେ ଉପରକୁ ଗୋଟେ 3.5ର ଦାଗ ଦେଲି। ତାପରେ ଦେଖନ୍ତୁ, କଟୋରୀର ଯେଉଁ ମିଡ଼ିଲ୍ ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟଟାକୁ ବାହାର କରିନେବେ। ମିଡ଼ିଲ୍ ପଏଣ୍ଟ ପାଖକୁ ଆମର ଯେଉଁ ଦୁଇ ପଟରେ ଦାଗ ଦିଆହେଲା, ସେଇ ଦାଗକୁ ଟଚ୍ କରିକି ଗୋଲେଇ ସେପ୍ କରିନେବେ। ମୁଁ ଏଇଠୁ ଟୁ ପଟିକୁ ବାହାର କରୁଛି, ମାନେ କଟୋରୀର ତଳ ପଟିଟାକୁ। କଟୋରୀର ତଳ ପଟି ଏଇଠି ଆରାମସେ କପଡ଼ା ଆମର ବଳିଯିବ ବାହାର କରିବା ପାଇଁ, ଆମେ ଏକ୍ସଟ୍ରା ବାହାର କରିବାନି। ଦେଖନ୍ତୁ, ଏଇଠି ଯେଉଁ ଗୋଜିଆ ଟିକେ ସ୍ଲାଇଡ଼ ରହିଲା, ଯେଉଁମାନଙ୍କର ଗୋଜିଆ ଏଇଠି ଟିକେ ରହୁଛି, ସେମାନେ ତଳକୁ ଏମିତି ଟିକେ ଦାଗ ଦେଇକି ଗୋଲ ସେପ୍ କରିକି କାଟି ପାରିବେ ଆରାମସେ। ଦେଖନ୍ତୁ, ଏସ୍ ପଟିର ଲମ୍ବା ଏଇଠି କେତେ ଥିଲା? 11 ଇଞ୍ଚ ଥିଲା। ତ ମୁଁ ଏଇଠି ଆହୁରି 1 ଇଞ୍ଚ ଏକ୍ସଟ୍ରା ନେବି, 12 ଇଞ୍ଚ କରିବି, କାହିଁକି ନା ମୋ ବ୍ଲାଉଜର ଲେନ୍ଥ ଅଛି 15 ଇଞ୍ଚ, ବହୁତ ଅଧିକା ହାଇଟ୍ ଅଛି। ସେଥିପାଇଁ ମୁଁ ଏସ୍ ପଟିର ଲମ୍ବାକୁ 12 ଇଞ୍ଚ ନେଉଛି। କିନ୍ତୁ 36 ସାଇଜ୍ ବ୍ଲାଉଜରେ ଯଦି ହାଇଟ୍ କମ୍ ଥିବ, ଲେନ୍ଥ କମ୍ ଥିବ, ତାହେଲେ ସେଇଠି ତୁମେ 11.5 ଇଞ୍ଚ ବି ରଖିପାରିବ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ 1 ଇଞ୍ଚ ରଖିଲି ଏଇ ସାଇଡ଼୍ଟା। ତ ଯେଉଁ ସାଇଡ଼୍ରେ ଆମେ ସିଲେଇ କରିବା, ସେଇଠି ମୁଁ ହାଫ୍ ଇଞ୍ଚ ରଖିଲି। ଏଥର କ୍ରସ୍ କରିକି ଆମେ ଗୋଟେ ଏମିତି ଗାର ଟାଣି ନେବା। ବୁଝିପାରିଲେ ନା, କେଉଁଠି ମୁଁ ହାଫ୍ ଇଞ୍ଚ ରଖିଲି? ଏଇ ଜାଗାଟା ହାଫ୍ ଇଞ୍ଚ ରଖିଲି। ଏଇଠି ଯଦି ହାଫ୍ ଇଞ୍ଚ ଉପରକୁ ରଖିକି ଆମେ କପଡ଼ା କାଟୁଛେ, ତ ସାଇଡ଼୍ ଲାଇନ୍ ଫିଟିଂ ବହୁତ ସୁନ୍ଦର ଆସେ, ଆମର ପଫ୍ ଫିଟିଂ ବି ବହୁତ ସୁନ୍ଦର ଆସେ। ଏଥର ଚାଲନ୍ତୁ କଟିଂ କରିନେବା। ତାପରେ ଆମେ କଟୋରୀର ଉପର ପଟି, ମାନେ ୱାନ୍ ପଟିକୁ ଏକ୍ସଟ୍ରା କପଡ଼ାରେ କାଟିକି ବାହାର କରିବା। ବ୍ଲାଉଜ୍ର ପ୍ରାୟତଃ ସବୁ ଜିନିଷ ପୁରା ଇମ୍ପୋର୍ଟାଣ୍ଟ ଥାଏ। ତା ଭିତରୁ କଟୋରୀ, କଟୋରୀ ପୁରା ଏକ ନମ୍ବର ମୁଖ୍ୟରେ ଥାଏ। ସେଇ କଟୋରୀକୁ ଆମେ ଯଦି ଭଲ ଭାବରେ ସାଇଜ୍ରେ କାଟିକି ସାଇଜ୍ରେ ସିଲେଇ ଫିଟିଂ କରିପାରିଲେ, ତାହେଲେ ବ୍ଲାଉଜ୍ର କଟୋରୀ ବହୁତ ସୁନ୍ଦର ଆସିବ। ସେଥିପାଇଁ କଟୋରୀକୁ କାଟିବା ପାଇଁ ଭଲ ଭାବରେ ଚେଷ୍ଟା କରନ୍ତୁ। ତ ଯେଉଁମାନେ ଭଲ କଟୋରୀ କାଟି ନ ପାରୁଛନ୍ତି, ସେମାନେ ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ। ଦେଖ, ଆମେ ଏଇଠୁ ୱାନ୍ କଟୋରୀକୁ ଫାଷ୍ଟ ମାର୍କ କରିନେବା। ଗଳାର ଯେଉଁ ଗୋଲେଇଟା କରିଛେ, ସେଇ ଗୋଲେଇ ପାଖରୁ ତଳକୁ ଗୋଟେ 3.5 ଇଞ୍ଚର ମାର୍କ ମୁଁ ନେଉଛି। ଏସ୍ ପଟି ଯେଉଁ ପଟେ ଲାଗିବ, ଏପଟେ ମୁଁ 1 ଇଞ୍ଚର ମାର୍କ ନେଉଛି। ତାପରେ ମିଡ଼ିଲ୍କୁ ଆମେ ନେଇଯିବା। ଆମର ଯେଉଁଠି ମିଡ଼ିଲ୍ ଅଛି, ଆମେ ମିଡ଼ିଲ୍କୁ ଏମିତି କ୍ରସ୍ କରିକି ଗୋଲ ସେପ୍ କରିନେବା। ତାପରେ ଆକୁ ଆମେ କାଟି ନେବା। ଦେଖନ୍ତୁ, ଏଇ କଟୋରୀକୁ ପକେଇକି ମୁଁ ଆଉ ଗୋଟେ କପଡ଼ାରୁ କଟୋରୀ ବାହାର କରୁଛି। କପଡ଼ାଟିକୁ ଦୁଇ ଫୋଲ୍ଡ କରିକି ପକେଇ ନେଲି। କଟୋରୀକୁ ଏମିତି କଣାକଣି ପକେଇବେ, କାଜ ବଟମ୍ ପଟି ଯେମିତି କୋଣ କପଡ଼ାରେ ରହି ରୁହେ। ତ ଚାଲନ୍ତୁ, କପଡ଼ା ଯେମିତି ଆମର ଅଛି, କଟୋରୀ କପଡ଼ା, ଆମେ ସେଇ ଅନୁସାରେ ଦାଗ ଦେଇକି କଟୋରୀଟିକୁ ଉଠେଇ ନେବା। ଉଠେଇ ନେଲେ। ଏଥର ଦେଖନ୍ତୁ, ଆମେ ଯେଉଁ ଏଇଠି ହେଲ୍ପ ପାଖରେ ଜମା ବି ଏକ୍ସଟ୍ରା ନେବାନି। ଏଇ ତଳ ପାଖରେ ଗୋଟେ 1 ଇଞ୍ଚର ଆଗକୁ ନେଇକି ଏମିତି ଦାଗ ଦେଇଦେବା। ଦାଗ ଦେଇକି ହେଲ୍ପ ପାଖକୁ ଏମିତି ତେରଛା ଗାରଟିଏ ଟାଣି ନେବା ଫାଷ୍ଟ। ତାପରେ ଦେଖନ୍ତୁ, ଏପଟେ ହେଲ୍ପ ପାଖରେ ଆମେ ଏମିତି ଏପଟ ହେଲ୍ପରୁ ସେପଟ ହେଲ୍ପକୁ ଏମିତି ମାପିକି ଦେଖିଦେବ। ମୁଁ ଏଠି 3 ପାଇ ରଖୁଛି। 3 ପାଇ ଯେଉଁଠି ହେଲା, ସେଇଠି ମୁଁ ଦାଗ ଦେଇନେଲି। ତ ଏମିତି ନ ମାପି ତୁମେ ଯଦି ହାଫ୍ ଇଞ୍ଚ ମାପି ନେଉଛ, ତାହେଲେ ବି ଚଳିବ। ତାପରେ ଦେଖନ୍ତୁ, ଆମର କଟୋରୀର ଯେଉଁ ଟୁ ପଟିଟା, ଟୁ ପଟିକୁ ଆଣିବା। ଟୁ ପଟିକୁ ଆଣିକି ଏମିତି ଭଲ ଭାବରେ ପକାଇ ନେବା ସେଇ ଗାର ପାଖରୁ ସମାନ କରିକି। ଦେଖନ୍ତୁ, ଲାଷ୍ଟ ଯେଉଁଠି ମୋର ଗାର ଅଛି, ସେଇ ପର୍ଯ୍ୟନ୍ତ କଟୋରୀଟି ପଡ଼ିଥିଲା। ତ ମୁଁ ଆଉ ଏକ୍ସଟ୍ରା ଗାର ନେବିନି। ସେଇ ଗାରରୁ ଉପରକୁ ଭଲ ଭାବରେ ସାଇଜ୍ରେ ଗୋଲ ବୁଲେଇ ଆଣିଲି। ଦେଖନ୍ତୁ, କେତେ ସହଜରେ କଟୋରୀ ବାହାରିଗଲା। ଏଥର ମୁଁ କଟୋରୀକୁ ଭଲ ଭାବରେ କାଟି ନେଉଛି। କାଟିବା ପରେ ବି ଦେଖନ୍ତୁ, କେମିତି ଦୁଇ ଫୋଲ୍ଡ କରିକି ପୁରା ମିଡ଼ିଲ୍ ବାହାର କରି ନେଉଛି। ଏମିତି ଦୁଇ ଫୋଲ୍ଡ କରିନେବେ। ଦୁଇ ଫୋଲ୍ଡ କରିକି ଆଉ ଟିକିଏ ଭଲକି ସାଇଜ୍ କରିନେଲେ ସୁନ୍ଦର ମିଡ଼ିଲ୍ ବାହାରିଯିବ। ଏଇଠି ମୋର ସମ୍ପୂର୍ଣ୍ଣ କାଟିବା ସରିଯାଇଛି। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।